ଚାଷବାସ କାମ ଟିକେ କରୁଥିଲି ଘରେ ରହିକିରି। ତାପରେ ବେଦାନ୍ତ କମ୍ପାନୀ ଆସିଲାରୁ ସେମାନେ କିଛି କାମ ଆମ ନାଁରେ ଦେଲେ, ଆମକୁ ଅର୍ଡ଼ର ଦେଲେ। ଆଗରୁ ରାସ୍ତା ନଥିଲା ଆମ ଗାଁ ପାଇଁ, ଏ ବେଦାନ୍ତ କାରଖାନା ହେବା ତରଫରୁ ତାଙ୍କର ତରଫରୁ ଏବେ ରାସ୍ତା କାମ ଆମକୁ ଦେଇଛନ୍ତି। ଏବେ ଆମେ ଆମ ଏରିଆର ଲେବର ମାନଙ୍କୁ ଡାକି ଆମେ ରାସ୍ତା କାମଟା ଚଲେଇଛୁ। ଆମେ ବେଦାନ୍ତ କାରଖାନା ହେଲେ ଆମର ବହୁତ ଉପକାର ହେବ ବୋଲି ଆମେ ଭାବୁଛୁ। ଠିକ୍ ଖଣି ହେଲେ ଆମର ପୁଅ ଝିଅମାନେ ବି ପାଠ ପଢ଼ା ଶିକ୍ଷା ପାଇପାରିବେ। ଆହୁରି ଆମର ଯେଉଁ ରୋଡ଼ ରାସ୍ତା ନଥିଲା ସେ ରୋଡ଼ ରାସ୍ତା ବି ଠିକ୍ ହେବ ବୋଲି ଆମେ ଭାବୁଛୁ। ଆମେ ତ ଯାହା ମୂର୍ଖ ହେଲୁ ଆମର ବାପା ମା' ବି ମୂର୍ଖ, ଆମର ପୁଅ ଝିଅମାନେ ବି ମୂର୍ଖ ହୋଇଥାନ୍ତେ ବୋଲି ଆମେ ଭାବୁଛୁ। ବେଦାନ୍ତ ଆସିଲା, ତେଣୁକରି ଆମେ କିଛି ଆମର ପୁଅ ଝିଅମାନଙ୍କୁ ଶିକ୍ଷା ଦେଇପାରିବୁ। ସ୍କୁଲ କଲେଜ ଯଦି ପାଖରେ ହେବ ତାହେଲେ ସେ ସୁବିଧାଟା ହେଇପାରିବ ଆମକୁ। ଆଉ ଡଙ୍ଗର ଉପରେ କୌଣସି ଗାଁ ନାହିଁ, ତଳେ ଯାହା ଆଦିବାସୀ ରହୁଛନ୍ତି ସେ ଆଦିବାସୀ ଲୋକଙ୍କୁ ପଲିଟିକାଲ ଲୋକ ଆସି ବୁଝାଉଛନ୍ତି ଯେ ବେଦାନ୍ତକୁ ବିରୋଧ କର। ବିରୋଧ କଲେ ସେ ଡଙ୍ଗର ନେଇପାରିବ ନାହିଁ, ତୁମର ଡଙ୍ଗର ଗଲେ ତୁମର ପାଣି ଶୁଖିଯିବ, ତୁମର ଡଙ୍ଗର କାଟିବା ବନ୍ଦ ହେଇଯିବ, ଏମିତିକି ସେମାନଙ୍କୁ ଶିଖାଉଛନ୍ତି। ତେଣୁକରି ସେମାନେ କହୁଛନ୍ତି, ନହେଲେ ସେମାନେ ପୁରା ଖୁସି।